কাহি মূষা আজি সে তো বড়
ସମସ୍ତଙ୍କର ସବୁବେଳେ ଅଡ଼ଲ ସହିଲେ ତାଙ୍କ ପାଖରେ ଆଜ୍ଞା ଯଦି କେତେ ଗର୍ବ କଲା ସେ କାହା ଗର୍ବ ସହିବେ ନାହିଁ। ହଉ ସାର୍ ଭଗବାନ କୁହନ୍ତି ହେ ଭକ୍ତବୃନ୍ଦ ହେ ଭକ୍ତଗଣ ମତେ ତମେ ମାଡ଼ ମାର ମୁଁ ପିଠି ଦେଖେଇଦେବି। ଆଜ୍ଞା ମତେ ତମେ ଗାଳି କର ତମ ଗାଳିକୁ ମୁଁ ଫୁଲ କିନ୍ତୁ ମୋ ପାଖରେ ତମ ହୁଙ୍କା ବଳ ନାହିଁ ମୋ ପାଖରେ ତମେ ଗର୍ବ କର ନାହିଁ। ଯେଉଁଠି ଗର୍ବ ଥାଏ ସେଠି ମୁଁ ନଥାଏ ଯେଉଁଠି ମୁଁ ନଥାଏ ସେଠି ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ବିଫଳ ହେଇଯାଏ। ମାଙ୍କର ଡାକ ପହଞ୍ଚି ପାରିଲାନି କାହ୍ନୁଙ୍କ ପାଖରେ ଆଜି ଦେବକୀ ଡାକୁଛନ୍ତି ଅଟକାଇ ଦେଲେ ଦେବଶ୍ରୀ ନାରଦ କହିଲେ ରାଜମାତା ତମ ଡାକ ସରିଗଲା ତମେ ରୁହ ଆଜି କାହ୍ନୁ ଆସିଲି ନାହିଁ କହୁଛନ୍ତି ଆଜି ଦେବଶ୍ରୀ ଦେବକୀ କହିଲେ ଦେବଶ୍ରୀ ଆପଣ କଣ ଦେଖୁନାହାନ୍ତି ଯଜ୍ଞ ଶାଳରେ କେତେ ହୁଳହୁଳି ବେଦ ଧ୍ୱନି ଚାଲିଛି କେତେ ବେଦ ଧ୍ୱନି ଶଙ୍ଖ ହୁଳହୁଳି ଚାଲିଲା ବେଳେ ମୋର ଡାକ କଣ କାନୁ ପାଖରେ ପହଞ୍ଚି ପାରିବ। କହିଲେ ରାଜମାତା ଏବେ ତମେ ତମ ଡାକ ସରିଗଲା ଏବେ ଆଇ ପଡ଼ିଲା ମା ଯେତେବେଳେ ଏତିକି କଥା ଦେବଶ୍ରୀ ନାରଦ କହିଲେ ବରପତ୍ର ଯୋଡ଼ି ଦେଲା ଯେ ମା ଡାକିଦେଲେ ଦେବଶ୍ରୀ ଯେଉଁ ମା ଦଶ ମାସ ଦଶ ଦିନ ଗର୍ଭରେ ଧାରଣ କରିଥିଲା କାନୁ ଯେତେବେଳେ କାନୁ ତା ଡାକରେ ସେ ପହଞ୍ଚି ନପାରିଲା ଆଉ କେଇଟା ଦିନ ମୁଁ ଲାଳନ ପାଳନ କରିଛି ମୋ କଥା କଣ ମୋ କାନୁ ରଖିବା ରଖିବ ନା ମୋ ପାଇଁ କଣ ମୋ କାନୁ ସେ ସ୍ଥାନ ସାରିକି ତାଙ୍କ ପଶି ପାରିବ ବରଂ ମୁଁ ଆଜି ଫେରି ଯାଉଛି ମୁଁ ଜାଣିସାରିଲିଣି ମୋ କାନ୍ଧ ମୋ ଡାକ୍ତର ଆସିବ ବି ନାହିଁ ମୁଁ ଯାଉଛି ଦେଉଛି ବାରମ୍ବାର ଡାକୁଛନ୍ତି ଆଜି ଦେବର୍ଷୀ ନାରଦ ରାଜମାତା ଥରେ ଡାକ ଥରେ ତମେ ଡାକ ତମ ଡାକ କାନ୍ଧୁ ନିଶ୍ଚିତ ଯେତେବେଳେ ଦେବଶ୍ରୀ ନାରଦ ବାରମ୍ବାର କହିଛନ୍ତି ଆଜି ଡାକୁଛନ୍ତି ଆରେ କେତେ ଦିନ ହେଲା ତତେ ମୁଁ ଟିକେ ଦେଖିନି ମୋ ଧନ ମନିରା ମନିରା
ଭଗବାନ କୃଷ୍ଣଜୀ
କହିଲେ ହେ କହିଲେ ଆପଣ ବହୁତ କରନ୍ତୁ ଆହୁତି ସେ ଆହୁତି ମୁଁ ଦେଇପାରିବି ନା କାହିଁକି ନା ମୋ ପାଇଁ ମୋ ମା ବଡ଼ ମୋ ମା ଶିଶୁଛନ୍ତି ମୋ ମା ଡାକୁଛନ୍ତି ମା ଡାକ ପାଖରେ ଇଏ ଯଜ୍ଞ ତୁଚ୍ଛ ଦେବ ଇଏ ଯଜ୍ଞ ତୁଚ୍ଛ ନାଇଁ ଆପଣ ଯଜ୍ଞ ବନ୍ଦ କରନ୍ତୁ ବନ୍ଦ କରନ୍ତୁ ବନ୍ଦ କରନ୍ତୁ ଏଇ ବ୍ୟାକୁଳ ହେଲେ ଆଜି ଡାକି ଦଉଛନ୍ତି ମା ବୋଲି ମା ଯଶୋ ମତେ ଚାହିଁଛନ୍ତି ମନ ମଧ୍ୟରେ ଚିନ୍ତା କରୁଛନ୍ତି ସେଦିନ ଦେବଶ୍ରୀକୁ ଦେଖି ମୁଁ ପାଡ଼ିଲିଙ୍କ ପରି ହେଇଥିଲି ଆଜି ମତେ ସେଇଟା ଜଣା ଜଣେ ତ ଆଜି ସତ୍ୟଙ୍କର ମୋ ପୁଅ ଆସିଛି ଆଜି ପହଞ୍ଚି ଯାଇଛନ୍ତି ମା ପାଖରେ ଡାକୁଛନ୍ତି ମା ହେ ମା ମୋ ପାଇଁ ସରଳ ପଡ଼ି ତୁ ଆଣିଛୁ ନା ଆଜି ସରଳ ପଡ଼ି ଖାଇଛନ୍ତି ମା ପଶୁଛନ୍ତି କାନ୍ଧକୁ ଆଜି କୋଳରେ ଡାକୁଛନ୍ତି ରେ ଧନ ରେ ଦୁଃଖୀ ନ ଅନ୍ଧର ଲଉଡ଼ିରେ ଦରିଦ୍ର ପଛରା ମୋ ବାପା ଏତେଦିନ ହେଲା କୋଉଠି ଥିଲୁ ମତେ କେହି ପଦ ଗାଳି ଦେଲି ବୋଲି ତୁ ତୋ ମା ପାଇଁ ଏତେ ନିଷ୍ଠୁର ହେଇଗଲୁ ମୋ ବାପା କହିଲେ ହେ ଧନ ସଂଖାରି ଚିନ୍ତା କଲେ
कला जी दमोरा चंद्र को तुम कथा कहिछि ता समय हे गलानी ठाकुर से विधिला दर्शन कराई हे परिपेक्ष रे आज दाखि देले दवर्षि भारत आले राजमाता मोहर को राजमाता ये बेबी तमर परीक्षा सरी जाइला चानु तम कोल रे बसि सरला पणि खाइला बोली कान्हु तम को हम तारन हो तम पर आओ रे परीक्षा छि দ্বিতীয় পরীক্ষা দিয়েছেন যে মা স্তনর ক্ষীর স্রবিব কানু যাহা কোলরে বসি ক্ষীর পান করিব কানু হে বতা মৌসা দেবকী মাতা গর্ভ ধারি যশোদা মাতা লালন পালন করিছু কাগ আজ স্তনর ক্ষীর স্রবিব দেবকীন কথা অনুসার যশোদা দেবকী আজ স্তনর ক্ষীর স্রবিব এই হচ্ছে তম পাই স্বর্ণ সুযোগ তম হিসাব আমি তুমি মুক্তি হব তবে আস যেতবে দেবরাজ ইন্দ্রঙ্ক আজি ডাকি দেলে দেবরাজ ইন্দ্র আজি ভগবান দর্শন কর সময় তাকে তুমি ধুলিয়া দর্শন করি সারি বাপ করে ভগবান কৃষ্ণ আজি চাহি দৌছন প্রভাস করে সময় কিন্তু তমে সিনা রাধা কু নজনে প্রভাস যজ্ঞ করা কিন্তু রাধা তুমি নিজে ভাল পায়ে তুমি আসি পর রাধা সেই যমুনা কূলরে কব্রতা বসি কৃষ্ণ কৃষ্ণ বলে রচনা করছে আজ সে প্রভাস তীর্থরু আজ ব্রহ্মাণ করে রাধাঙ্কু খোঁজিবা পাই ভগবান কৃষ্ণ পৌঁছি হল যমুনা কূলরে যমুনা কূলরে কব্রতারে বসিছন্তি রাধা রানী কৃষ্ণ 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 বলি আজি ডাকুছে
ସମର୍ପିତ କରିଦେଇଛନ୍ତି ପ୍ରେମ ମହିଳା କୃଷ୍ଣ କୃଷ୍ଣ ବୋଲି ଏକ ବ୍ରତ ମୁଁ ସ୍ଥାପନ କରିଛନ୍ତି ଏଇ ସମୟରେ ଭଗବାନ କୃଷ୍ଣ ଯାଇକି ପହଞ୍ଚିବ ବୋଲେ ରାଧେ ରାଧେ ଆଉ ତମେ ଚିନ୍ତା କରନି ରାଧେ ତମ କୃଷ୍ଣ ଆସିଯାଇଛି ଯେତେ ପ୍ରକାରେ ଡାକିଲେ ରାଧାରାଣୀ ମୁଁ ସେଟା ଶୁଣୁନାହାନ୍ତି ଆଜି ହୋଲେଇ ଦଉଛନ୍ତି ଭଗବାନ କୃଷ୍ଣ ରାଧାରାଣୀ ମୋର ଗୋଟିଏ ଚାହ ମୁଁ ତମ କୃଷ୍ଣ ଆସିଗଲି ରାଧାଜୀ ପଚାରୁଛୁ ତମେ ରାଧେ ମୁଁ ପରା ତମ କୃଷ୍ଣ ଉପରେ ବହୁତ କୃଷ୍ଣ କଲେ ମୋର ମୁଁ ପରା ତମ କୃଷ୍ଣ ଯାହାକୁ ତମେ ଏତେ ଭଲ ପାଉ ମୁଁ ହେଲେ ତମର ସେଇ କୃଷ୍ଣ କଲେ ନା ମୋ କୃଷ୍ଣ ତମେ ନୁହେଁ ଅଟକି ଗଲେ କୃଷ୍ଣ କଲେ ରାଧେ ତମ କୃଷ୍ଣ ମୁଁ ନୁହେଁ କଲେ ନା ତମ କୃଷ୍ଣ କିଏ ମୋ କୃଷ୍ଣ ମୋ ପାଖରେ ଅଛି କାରଣ ତମ ପାଖରେ ମୁଁ ଅଛି ତମେ ମୋ ପାଖରେ ଥାଇକି ନା ତାହେଲେ ତମର କୃଷ୍ଣ କିଏ ମତେ କୁହ ହଁ ବାପରରେ ରାଜା ନିଜ ବକ୍ଷକୁ ଜାରିତ କରିଦେଇଥିଲେ ରାଜା କହିଲେ କାହ୍ନା ମୋ କା ନାହିଁ ମୋ ହୃଦୟ ଅଛି ଖାଲି କପଟେ କୃଷ୍ଣ ରାଧାଙ୍କ ହୃଦୟ ଅଛି ଭଗବାନ କୃଷ୍ଣ ଦେଖିଲେ ବାହା ଦେବା ତମେ ଧନ୍ୟବାଦ ତମେ ଧନ୍ୟ ହୋଇଛ ଆଜି ତମ ଭଳି ରାଧା ତମର ସେଇ ଲୋକଙ୍କ ପାଖରେ ମୁଁ ହାରିଯାଇଛି ନା ନା କାନ୍ଧା ନା ତମେ ମୋତେ ଆଉ ଡାକନି ତମ ପାଖରେ ମୋର ଆଉ ସମୟ ନାହିଁ ତମ ପାଖରୁ ମୋର ସମୟ ସରିଯାଇଛି କାହ୍ନା ଆଜି ତମ ସାଙ୍ଗରେ ସାକ୍ଷାତ ଆଉ ଏ ଜନ୍ମରେ ହେଇପାରିବ ନା ସାକ୍ଷାତ ସେଇ ଦିନ ହେବ କଳି ଯୁଗରେ ତମେ ହେବ ନିତାଇ ଗୁରୁ ନିତାଇ ଗୁରୁ ଚୈତନ୍ୟ ରୂପରେ ଆମେ ପରସ୍ପର ଭିତରେ ଶିକ୍ଷା କରିବା ଆଉ ସମୟ ନାହିଁ ଏ କଥା କହି କପଟି କୃଷ୍ଣଙ୍କ ପାଖରୁ ବିଦାୟ ନେଇ ପ୍ରଭାସ ତ୍ରିଫଳିଜୀକୁ ଘାତ ଦେଇଦେଲେ ଭଗବାନ କୃଷ୍ଣ କହିଲେ କଣ ସେଠି କହିଲେ ଭଗବାନ କହିଲେ ରାଧା ପରି ରାଧା ରାଧା ପରି ରାଧା Thank you.
কি জয় কোলতাল কি গ্রামবাসী কি গ্রামদেবতী কি জগৎনাথ ধাম কি বড় দাণ্ড কি বাইশ কি ଦରବାର ହରିବର ଦିଅ ଏ ଭାରତ ମାତାର ଦୁଃଖ।